नमस्कार सारे जय जगन्नाथ ठाकुर तो पूजा पूजी सर सकाल तो टे भिडियो जहाँ करी जाऊे चाह टे कर जस्ट आस चाहटा बसई गरम मुंड कौन हो भल लगुनि देख सांग मैंने जाऊे गाय की पीवा को देवी रागरे मुझे नी सरिया को जाऊनी बोली रागरे दे नी गोटाए बाजिला दौच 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 देवी तोराणी चरिया को जाना लो सुनिकी ये बौर न ये कले से खाइबनी न बोले देखो गोड़ुची और लुण न पकेले से खाइबनी मोर भी लुण पकनी ऊपर को पीदब रख क्षीर शुखीगला चरिले सीना हाँ तो रह आणुची एठी गलुनी खाली गोड़ पकेबा खाई आसबि साढ़े गोटाए पर दरुआ जाऊे खाई खाईनी न गलिले खाली पीदब चपड़ फपड़ सब तले कुदिब कुदिबू कुदिकी केते अवस्था कर खाइबे खाइब नड़ा छड़ा हेल्ले चोबाटा नड़ा चोबे खाइबानी चरिया को भी जाऊनी हम बारिश देखते अपन मैंने केड़े बड़ा चरिया को भी जाऊनी केमी शुंघब चाहब अनब तले पकड़ा चाहता खाइबानी यहाँ खाइबानी सुकुमारी सुकुमारी तुम्हें सुकुमारी सुकुमारी छुआ के हौ हाँ सुंदरी आलो आलो सुंदरी आलो सुंदरी ना तले पकाउची खाऊनु जाऊनी रे चरिया घंटा रही चले घंटा खंडे रहा घंटा भी रही 5 थर बाड़ी है पुणी आस पेट पेट फांकड़ा जाए देहरे आसना कही बुलिक आइलु से गाई से तार फिटौ जाए ये 5 6 थर पड़ा बस 5 6 थर बाड़ी होते से गाड़ी आती अच्छी खाइबा
ଛାଡ଼ିକି ଯାଉଛି ହେରି ଷଣ୍ଢ ହେରିକା ଖାଇଦେବେ। ଆଉ କଣ ସେମାନେ ଆଉ ତ କିଛି ଭିଡ଼ିଓ କରିନଥିଲେ ଏକା ମେଘ ପବନ ହେଲା ଯୋଉ ରୁଟି ଫୁଟି ଅଧା କରିଥିଲି। ଗ୍ୟାସ୍ ତ ସରିଯାଇଛି ଆଉ ଚୁଲି ବି ଲଗେଇଲା ଆସିନି। ଯାଇ ସେମିତି କଲି ସେଇଠୁ ରୁଟି ସନ୍ତୁଳା ଟିକେ କଲି ଆଉ ଗାଈ ଗୋରୁକୁ ନେଇ ସେ ଘରେ ବାନ୍ଧିଲି। ଛୁଆଙ୍କର ଦୋଳି ଗୋଟେ ବାନ୍ଧିଲି ଚଢ଼ିଥିଲେ ସେଣିରେ ବଲ୍ ଯୋଡ଼ା ତାକୁ ଲଗେଇଲି ବରଣ୍ଡରେ ପଟି ଯାଇଥିଲା ଲଗେଇଲି ଆଉ କିଛି କରିନି ଯାଉଛି ବାସନ ବଛା ଅଛି ତାକୁ ମାଞ୍ଚିବି ଆଉ କେତେ କାମ ଅଛି ନିଦ ମାଡ଼ୁଛି ଖାଲି ଭଲ ଲାଗୁନି ଶୋଇବି ଟିକେ ଲୁଗାପଟା ଛୋଟ ଛୋଟ ଅଦା ପୁରାପୁରି ଲାଇନ୍ ହେଇକି ଆଇଲା ଲାଇନ୍ ବି ଖୁଣ୍ଟରୁ ଇଏ ଯାଇଥିଲା ତାକୁ ଟିକେ ବତାରେ କେଞ୍ଚା କେଞ୍ଚି କଲାଠୁ ସେ ସେଇଠୁ ଆଇଲା ଓପନ ହେଇଛି ବହୁତ ଦେଖ ଛୁଆ ହେଇଛି ଦୋଳି ଖେଳୁଛନ୍ତି କାଲି ଦେଖେଇବେ କେତେ 10ଟା ପରେ ହେଲାଣି ଆଉ ବାସନ ବଛା ହେଇଛି ତାକୁ ମାଜିବି ଜମତି କରି ତାଙ୍କ ପାଇଁ ଖାଇବା ଥୋଇ ଦେଇକି ଶୋଇବି ନା ଯାଇଥିବେ କହିଥିଲେ ତ ଛୁଆଙ୍କ ପାଇଁ ଡ୍ରେସ୍ ଆଣିବାକୁ କହିଥିଲେ ବେଳେ କେତେବେଳେ ହେଲାଣି ଆସିନାହାନ୍ତି ଟିକେ ଯାଏ କାଚ ନା କ'ଣ ଦେଖୁଛି ଛୁଆଙ୍କୁ ବାଡ଼େଇଲା ବେଳେ ଯୋଉ ଚୁଡ଼ି ତୁଟି ଯାଇଛି ଆଜି ତାଙ୍କ ଗୋଡ଼ରେ ପଶି ଯାଇଥିଲା ଯେ ମାଂସ ଭଳିଆ ଟିକେ ଆଉ ସାଙ୍ଗମାନେ ବହୁତ ଆଜି ଖାଲି ଗପରେ ଜାଣି ହେଲେ ଭିଡ଼ିଓ ବି କିଛି କରିନି କିଏ ଗୋଟେ ଧରନ୍ତା ଭିଡ଼ିଓ କରିବାକୁ ଭଲ ଲାଗନ୍ତା ଆଉ ମୁଁ ତ ଇଆଡ଼େ କାମ ଧନ୍ଦାରେ ବ୍ୟସ୍ତ ଭିଡ଼ିଓ କରିବି ନା କାମ କରିବି କହୁନାହାନ୍ତି ଆମ ତ ବେଶୀ ସଜ ହେରିକା ହେଇନି ଘରୁ ତ କାଲି ବୋଧେ ଆସିବେ ସକାଳୁ ଘର ପାଖ ତ ଘରେ ସକାଳୁ ଆସିବେ ଘରେ ଫୋନ୍ କରିଥିଲେ କାଲି ଆସିବେ ବୋଲି କହୁଥିଲେ ରୋଷେଇ ଜଣେ ସେ ଦେହ କହୁଥିଲା ଭାବେ ସେ କହିବୁ ହଁ ମୁଁ କୁଆଡ଼େ ଯାଉଛି ଯେ ଆଉ ରୋଷେଇ କରୁଛି ରୋଷେଇବାସ କର ଗୁହାଳ ଗୋବର କର ଘରେ ବସ ନା କ'ଣ ସୁଖ କଥା ନାହିଁ ଛାଡ଼ କହିବି ଆପଣଙ୍କୁ କ'ଣ ଆଉ କିନ୍ତୁ ଆପଣ ମୋ ଭିଡ଼ିଓ ଦେଖିଛନ୍ତି କୁଆଡ଼େ ମୁଁ ଯିବି ଆଉ ଭଗବାନ ଯଦି କରିବ ନିଶ୍ଚୟ ସବୁଆଡ଼େ ବୁଲିପାରିବେ ସେ ବୁଲିଛି ସୁଖ ଦୁଃଖ ଚାଲିଛି ଆଉ କ'ଣ କହିବେ ହଉ ସାଙ୍ଗମାନେ କେତେ କହିଲେ ରହିଛି ବାସନ ମାଜି ଦେଇକି ଆସେ ଆପଣଙ୍କ ସାଥିରେ କଥା ହେବି ନହେଲେ ଶୋଇପଡ଼ିବି ରଖୁଛି ସକାଳେ କଥା ହେବା ପହିଲି ରଜ ଆପଣ କେମିତି କ'ଣ କଲେ କହିବି ତଥାପି ଛୁଆ କାନ୍ଦିଲାଠୁ ଯୋଡ଼ାଏ ଲୁଗାରେ ଦୋଳି ବାନ୍ଧି ଦେଇଛି ତାପରେ ଉପର ଛାତରୁ ରଡ଼ ଦେଇକି ବାନ୍ଧି ଦେଇଛି ଆଉ ପୁରୁଣା ଭିଡ଼ିଓରେ ଦେଖିଥିବେ ସେମିତି ରହୁଛି ସାଙ୍ଗମାନେ ଜୟ ଜଗନ୍ନାଥ ଶୁଭରାତ୍ରି।